ଏଇଟା ମୋ ପାଇଁ ଗୋଟେ ଖୁସିର ଖବର ଯେ ଯାହା ହଉ ଆମ ଓଡ଼ିଶାରେ କଳା ଜଗତ ପାଇଁ ତାଲ ମିଳୁଛି କି ଦେବାଶିଷ ବାବୁ ରାକେଶ ବାବୁ ମାନଙ୍କର ନୂଆ ନୂଆ ପ୍ରତିଭାମାନଙ୍କୁ ନେଇକି ଯେଉଁ ଗୀତ କରୁଛନ୍ତି ଏବଂ ଆମ ଓଡ଼ିଶାର ଯେଉଁମାନେ ପ୍ରତିଭା ଅଛନ୍ତି ସବୁ ସେମାନେ ତାଙ୍କ ସହଯୋଗରେ ତାଙ୍କର ଯେଉଁ ଆଜି 15,000 ଗୀତ ତାଲ ମ୍ୟୁଜିକ୍ କମ୍ପ୍ଲିଟ୍ କଲା 2000 ଆରମ୍ଭ ହେଇଥିଲା କମ୍ପାନୀ 2023 ମସିହା ତାର 15,000 ଗୀତ କମ୍ପ୍ଲିଟ୍ କଲା ବହୁତ ଟିନ୍ ଏଜ୍ରେ ୟଙ୍ଗ ଏଜ୍ରେ ସେ ତାଙ୍କ ମାନେ ପ୍ରଡ଼କ୍ସନ୍ ଆରମ୍ଭ କରିଥିଲେ ପ୍ରଡ଼କ୍ସନ୍ଟା ଆଜି ଆସିକି 15,000 ଗୀତ ପହଞ୍ଚିଲାଣି ଆଗକୁ ପୁଣି ସେମାନେ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି ଯେ ଏଇଟା ଆମ ସମସ୍ତ ପାଇଁ ଗର୍ବ ଆଉ ଗୌରବର ବିଷୟ ଓଡ଼ିଶା କଳା ଜଗତ ପାଇଁ ଏଇଟା ନିଶ୍ଚୟ ଗର୍ବ ଆଉ ଗୌରବର ବିଷୟ।